ବନ୍ଧୁ, ତମେ ପଚାରିଲ ପ୍ରଶ୍ନଟା ବହୁତ ବିଧାଙ୍କର ପେଟ ବାହାରିଛି, ତମେ ସହିପାରୁନ କଣ ପାଇଁ? ଖାଇ ପିଇକି ପେଟ ବାହାରିଛି, ତମର କଣ ତା ପେଟ ଆଡେ କାହିଁ ନଜର? ସେ ଗୋଡ଼ରେ କେମିତି ବଲ୍ ନଉଛି ନଜର ନବୁ, କିନ୍ତୁ ପେଟରେ ନଜର ପକଉଛ? ମୁଁ ଦେଖୁଛି ତମେ ସାମ୍ବାଦିକ ବନ୍ଧୁ ପାରି ହବନି, ତମେ ସବୁ ଦେଖିବାକୁ ଇଚ୍ଛା କରୁଛ। ଆକ୍ଚୁଆଲି ଜାଣିଛ, ମୁଁ ଯେତେବେଳେ ଫାର୍ଷ୍ଟ କଲେଜରେ ଖେଳୁଥିଲି, ମୁଁ ବ୍ୟାକ୍ ଖେଳୁଥିଲି, ବାଣୀବିହାରରେ ପଡ଼ିଲା ବେଳକୁ ମିଡ୍ଫିଲ୍ଡରେ ଖେଳିଲି, ତାପରେ ଷ୍ଟୁଡେଣ୍ଟ କ୍ୟାରିୟର ସରିଲା ପରେ ଫରୱାର୍ଡ ଖେଳୁଛି। କେବଳ ଗୋଲ୍ କିପିଂ କରିନି, ନହେଲେ ସବୁ ପ୍ଲେସ୍ରେ ଖେଳିପାରେ, ରାଇଟ୍ ଗୋଡ଼ ଚାଲେ, ଲେଫ୍ଟ ଗୋଡ଼ ଚାଲେ। ମୋର କହିବାର କଥା ହେଉଛି, ଭାରତବର୍ଷର ପ୍ରତ୍ୟେକ ଯୁବକ ସିଏ ଭର୍ସାଟାଇଲ୍ ଜେନିୟସ୍ ହୁଅନ୍ତୁ, ଖେଳରେ, ନାଚରେ, ଗୀତରେ, ପାଠରେ, ସମାଜସେବାରେ ଏବଂ ରାଜନୀତି କରନ୍ତୁ ନ କରନ୍ତୁ, ରୁଚି ରଖିବାରେ, ସେମାନେ ସବୁଥିରେ ଯଦି ଭର୍ସାଟାଇଲ୍ ହେବେ, ତାହେଲେ ଦେଶ ଆଗକୁ ବଢ଼ିବ। ଆଇ ବିଲିଭ୍ ଇନ୍ ଭର୍ସାଟାଇଲ୍ ଆକ୍ଟିଭିଟିଜ୍।